ପଶ୍ଚିମ ଓଡ଼ିଶାନେ ଖରାନୁ ବୋଲିଗଲା ଲୋକଙ୍କର ପାଏନ୍ ଦୁଃଖ। ଖଡ଼ିଆଲନେ 47 ଡିଗ୍ରୀ ଖରାରେ ଚାଲିକି ଆନୁଛନ୍ ପାଏନ୍। ଜୁନାଗଡ଼ନେ ଉଦନ୍ତୀ ନଏଦର ବାଇଲଚୁଆନ୍ ଲୋକଙ୍କର ଭରସା। ପାଟନାଗଡ଼େ ଫ୍ଲୋରାଇଡ଼ ପାଏନ୍ ପିଇ ବିମାର ପଡ଼ିଲେନ ଲୋକମାନେ। ଫେଲ୍ ମାରିଛେ ରାଜ୍ୟ ସରକାରଙ୍କର ବସୁଧା ଯୋଜନା। ଦେଖୁନି ରିପୋର୍ଟ। ପଶ୍ଚିମ ଓଡ଼ିଶାକେ କଲବଲ କରୁଛେ ଖରା ସଙ୍କେ ପାଏନ୍ ଦୁଃଖ। ଖଡ଼ିଆଲନେ 47 ଡିଗ୍ରୀ ଖରାରେ ଚାଲିକି ଆନୁଛନ୍ ପାଏନ୍। ଜୁନାଗଡ଼ନେ ଉଦନ୍ତୀ ନଏଦର ବାଇଲଚୁଆନ୍ ଲୋକଙ୍କର ଭରସା। ପାଟନାଗଡ଼େ ଫ୍ଲୋରାଇଡ଼ ପାଏନ୍ ପିଇ ବିମାର ଲୁକେ। ଅଧା ପାଏନ୍ ଟାଙ୍କି ବନେଇ ଫେରା ଠିକାଦାର। ଫେଲ୍ ରାଜ୍ୟ ସରକାରଙ୍କର ବସୁଧା ଯୋଜନା। ପଶ୍ଚିମ ଓଡ଼ିଶାକେ କଲବଲ କରୁଛେ ଖରା ଆର୍ ଇ ଦୁଃଖକେ ଦ୍ୱିଗୁଣା କରୁଛେ ଲୋକଙ୍କର ପାଇଁ ଚିନ୍ତା। ଘାଏ ନଜର ପକାଉନି ଦୂରସୁପ୍ରି। ଗୋଲାମୁଣ୍ଡା ବ୍ଲକ ମକରାଗୁଡ଼ା ଗାଁନେ କେନ୍ତା ପାଏନ୍ ଲାଗି ଗୁଲଗୁଲା ହେଉଛନ୍ ଲୋକମାନେ। ଗାଁନେ 22ଟା ନଳକୂଆଁ ଅଛେ, ହେଲେ କେନ ପଥରଗୁଣ୍ଡ ତ ଆରୁ କେନ ଲୁହାଗୁଣ୍ଡ ତ ଆରୁ କେନ ଫ୍ଲୋରାଇଡ଼ ପାଏନ୍। ସେଥିଲାଗି ଖରାରେ ଗରାମାଠିଆ ଧରି ମହିଳାମାନେ ପ୍ରାୟ 1.5-2 କିଲୋମିଟର ଦୂରେ ଥିବା ଉଦନ୍ତୀ ନଈଦିନେ ବାଇଲଚୁଆଁ କରି ପାଏନ୍ ଆନୁଛନ୍। ତତଲା ବାଇଲ ଉପରେ ପାହୁଲ ରଖି ପାଏନ୍ ଆନ୍ବା ଯେ କେତେ ଯେ କଷ୍ଟ, କିଏ ବୁଝୁଛେ ଇ ଦୁଃଖ। ଅସୁବିଧା ହଉଛେ ନା ଆଜ୍ଞା, ଏଇଟା ତ କିଡ଼ନି ବେମାର ବାହାରୁଛେ, କିଡ଼ନି ଫେଲର ହଉଛେ, କାଁ କଥା ହଉଛେ। ଏଇ 2 କିଲୋମିଟରକେ ଆମେ ଚଗି କରି ଯାଉଛୁଁ, କାର ହାତ ଭାଙ୍ଗୁଛେ, ଗୋଡ଼ ଭାଙ୍ଗୁଛେ, କାଁ ଅସୁବିଧା ହେଇଛେ ନେଇ ହେବାର ଆଜ୍ଞା, ସବୁ ତ ଅସୁବିଧା ହେଇଛେ ଆମ ଗାଁ ଆଜ୍ଞା। ଏଇ ନଳକୂଆର ପାଣି ଅସୁବିଧା ଅଛେ, କାରଣ କାଣା କି ଆଜ୍ଞା, ଏଇ ନଳକୂଆର ପାଣି ନୁଞ୍ଚା ପାଣି ଏ ଚିକ୍ ଚିକି ବାହାରୁଛେ, ପାଣି ଖାଇବାର ବ୍ୟବସ୍ଥା ନେଇ ସେ। ସେନ୍ତା ରାଇଚର ସବୁନୁ ଗରମ ସହର ବଲାଙ୍ଗୀରେ ଭିଲ୍ ପାଏନ୍ ଲାଗି ଗୁଲଗୁଲା ଲୁକେ। ଖପ୍ରାଖଲ ବ୍ଲକ ବଡ଼ଗୁର୍ଜି ଭଟା ଗାଁନେ ପାଇପ୍ ବିଛେଇକି ଫେରାର ମାରିଛେ ଠିକାଦାର। 4ଟା ନଳକୂଆଁ ଅଛେ, ହେଲେ ଗୋଟେର ପାଏନ୍ ବି ପିଇବାର ଲାୟକ ନାଇଁ ସେ। ଇନ ବସୁଧା ଯୋଜନାରେ 1,48,00,000 ଟଙ୍କା ଖର୍ଚ୍ଚରେ ଓଭରହେଡ଼ ପାଏନ୍ ଟାଙ୍କି ବନା ହେଉଛେ, ହେଲେ ଅଧା କାମ କରି ଠିକାଦାର ଫେରାର ମାରିଛେ। ଇ ସରପଞ୍ଚକେ ବି କହିଲୁନ ଆଜ୍ଞା, କିଏ ଶୁଣବାର ନି ଆଜ୍ଞା। ଠିକାଦାର ମାନେ ହଉଛନ୍, ଅଧା କାମ କରୁଛନ୍, ଭାଗୁଛନ୍, ତାପରେ କିଛି ଗୋଟେ ସୁବିଧା କରବାର ନି ସାର୍। ଗୁର୍ଦୁ ଗୁଲଗୁଲା ହଉଛୁ, ଗୋଟେ କଲଚୁଆଁ ଅଛେନ, ପାଏନ୍ ନି ପାଏବାର ଆମେ, କେତେ ଗୁଲଗୁଲା ଅବସ୍ଥା। ଇଟା ଟାଙ୍କି ଗୁଟେ ବନଉଛେ ଯେ 2 ବରଷ ହେଲାନ, ସେ ଟାଙ୍କି ବି କିଛି ନି ହେବାର, ସେ ଟାଙ୍କିର ଦରବ ବି ଆସିଲେ ସବୁ କାଟି ଛାଟିକି ନେଇଯାଉଛେ। ଇହାତେ ଟିକେ ଇ ଦୂରସୁପ୍ରେ ନଜର ପକଉ। ପାହାଡ଼ି ଗାଁ ଲୋକଙ୍କୁ ଘାରିଛେ ପାଏନ୍ ଚିନ୍ତା। କାମେ ନାହିଁ ଏବାର ସୋଲାର ଟ୍ୟାପ୍, ନାଲା ଚୁଆଁ ପାନିଥି ମିଟୁଛେ ସୋସ୍। ନୂଆପଡ଼ା ଜିଲ୍ଲା ବୋଡ଼େନ୍ ବ୍ଲକ ଭୈସାଦାନୀ ପଞ୍ଚାୟତର ଗର୍ଜନପାନି ଗାଁ ଛୋଟ ଛୋଟ ଗାତ କରି ପାଏନ୍ ଆନୁଛନ୍। ବାର ବାର ବସୁଧା ଯୋଜନାରେ ପାଏନ୍ ଟାଙ୍କିଟେ କରବା ଲାଗି ଦାବି କରୁଛୁଁ, ହେଲେ କାଏଁ ଫାଇଦା କହୁଛନ୍ ଇନର ଆଦିବାସୀ ଲୁକେ। ପାଏନ୍ ନି ଜୋର୍କେ ଆସିକରି ପାଏନ୍ ନଉସୁଁ, ଧାଇ ଧୂପି ଆଉସୁଁ, ଖବନ୍ନୁ ଆର୍ ଆନୁସୁ ପାଏନ୍। ନଲ୍ ଗୋଟେ ଦିଶୁ ତ 3 ଦିନେ ଚଲଉସୁ ପାଏନ୍, ପାଏନ୍ ତ ପୁରବାର ନି। ବେଲଚୁଆଁ ପାଏନ୍ ହଉ କୋଡ଼ି କରି ବେଲଚୁଆଁ ପାଏନ୍ ନେ ଖୋରେକ୍ ଖୋରେକ୍ ବାହାରସି, ଗୋଟେ ଘଣ୍ଟା ଥିଲେ ଗୋଟେ ଜୋରା ପୁରୁଷେ। ସେ ପାଏନ୍କେ କାଢ଼ି କାଢ଼ି କରି ମାଆ ବୁହେନ୍ 1.5 କିଲୋମିଟର ରାସ୍ତାର ନୁନି କରି ଗାଁନେ ପ୍ରବେଶ ଖାଇବାର ଖର୍ଚ୍ଚ ହୋଇଯାଉଛେ ଇହା ଯୁ। ଖରା ଏତେ ଯେ ଲୁକେ ମରି ମରି ବଛୁଛନ୍, ସେଥିରେ ଲୋକଙ୍କର ପାଏନ୍ ଦୁ କାଏଁ କାମ୍କେ ବିକାଶର ଡିମ୍ଡିମା ପିଟା ବସୁଧା ଯୋଜନା। କଳାହାଣ୍ଡି ଜୁନାଗଡ଼ନୁ କୁମାରମଣି ଦୁର୍ଗା, ପାଟନାଗଡ଼ନୁ ସଦାଶିବ ସରା, ନୂଆପଡ଼ା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।